ବିଜେଡି ନେତାଙ୍କ କାର ଧକ୍କାରେ ଜଣେ ମୃତ ଜଣେ ଗୁରୁତର। ଅନୁଗୁଳ ବ୍ରଜକୋଟ ନିକଟରେ ଦୁର୍ଘଟଣା, ଆକ୍ସିଡେଣ୍ଟ ପରେ ଫେରାର ଖିଣ୍ଡ ଗାଁର ପୂର୍ବତନ ସରପଞ୍ଚ କରୁଣା ପ୍ରଧାନ। ଘଟଣାସ୍ଥଳରେ କାର ଜାଳିଲେ ଉତ୍ତ୍ୟକ୍ତ ଜନତା। ଗଞ୍ଜାମ ଆସିକାରେ ନିର୍ବାଚନୀ ହିଂସା, ପୂର୍ବ ଶତ୍ରୁତାକୁ ନେଇ କେନ୍ଦୁପଦର କଲେଜ ନିକଟରେ ସଂଘବଦ୍ଧ ଆକ୍ରମଣ, ଗୋଷ୍ଠୀ ସଂଘର୍ଷରେ ଜଣେ ମୃତ ତିନି ଆହତ ମେଡିକାଲରେ ଭର୍ତ୍ତି। ମିଠା ପ୍ୟାକେଟରେ ଗୋମାଂସ, କୋଲକାତାରୁ ଚେନ୍ନାଇ ଯାଉଥିବା ବେଳେ ଓଡ଼ିଶାରୁ ଜବତ। କାଇମାଠିଆ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ନିକଟରେ କଣ୍ଟେନରକୁ ଜବତ କଲେ ସ୍ଥାନୀୟ ବାସିନ୍ଦା ଓ ବଜରଙ୍ଗ ଦଳ ସଦସ୍ୟ। ଗଞ୍ଜେଇ ବେପାରୀ ଏଏସ୍ଆଇ ଗିରଫ, ମାଲକାନଗିରି ମାଥିଲି କର୍ତ୍ତନପାଲି ଫାଣ୍ଡିର ଜୟଦାସ। ଖରାଙ୍କୁ ବାନ୍ଧିଲା ପୋଲିସ, ଛତିଶଗଡ଼ ସୀମାରେ ଡିଲ୍ ପାଇଁ ଯାଉଥିବା ବେଳେ ଧରିଲା ସ୍ୱତନ୍ତ୍ର ଟିମ୍। ବନ୍ଧାଲେ କୋଟିପତି ଜିଏମ୍ ସନ୍ତୋଷ କୁମାର ଦରଜୀ, ପଶ୍ଚିମ ଓଡ଼ିଶା ଟାଟା ପାୱାର ଜେନେରାଲ ମ୍ୟାନେଜରଙ୍କ ଘରୁ ମିଳିଲା 3 କୋଟିରୁ ଅଧିକ ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 3ଟି ସ୍ଥାନରେ ରେଡ୍। ଏବଂ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ଫଗୁ ଦଶମୀ, ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତିକାନ୍ତି, ସପ୍ତାହ ଧରି ଚାଲିବ ଦୋଳ ଉତ୍ସବ, ଚାଚେରୀ ବେଶରେ ଚତୁର୍ଦ୍ଧାମୂର୍ତ୍ତି।